मिलुनि भत्ता पंचायत ठारु ब्लॉक ब्लॉकरु बैंक दौड़ी दौड़ी थकी पड़िले केही भी सुनु नहांती अभिजोग तेणु काहीकि आउ बंचिबी विष पी आत्महत्या करिबी एपरि अभिजोग करिबा सहित विष बोतल हातरे धरी सड़ंग पंचायत सम्मुखरे धारणारे बसिछंती दासरथी जेना केन्दुझर जिला हाटडीही ब्लॉक सड़ंग पंचायत रो 10 रु ऊर्ध लोक भत्ता पाइबारु वंचित होइछंती पूर्वरु ठीक भावे पाउथिबा बेले एबे 4 मास हेला भत्ता मिलुनि तेणु 10 रु ऊर्ध हिताधिकारी को आज पंचायत सम्मुखरे धारणारे बसिथिले भत्ता पैसा तो पाउथन 3-4 मास हेला पैसा पाउनु आ पंचायत ऊपर ऑफिस के आसी फेरकी गनु फेर हेटी सेटी जे ब्लॉक को जाई फेरकी आइनु आ कहला आ सरपंच कहि गला तुमे जॉब ब्लॉकर बुझियो ब्लॉकर तो कोनो बुझिनु किछ पैसा आसेला ये पंचायत ऑफिस के कोन हम सार आ आखिर पावर भी कमी गलानी देखा होनी आ ए भलिया घटना तापर भत्ता तो मिलु नै तापर चारि पांच मास हला मु भत्ता पाउनी तापर ब्लॉक को 2-3 थर गलिनी ଚାଦକୁ ଆସୁ ଆପଣ ମାନେ ଆସୁଛନ୍ତି ସାର୍ ଭତ୍ତା ଟୋଟାଲି ଆମେ 4-5 ମାସ ହେଲା ପାଉନୁ ବ୍ୟାଙ୍କ ପଠାଉଛନ୍ତି ବ୍ୟାଙ୍କ ଯାଉଛୁ ଯେ ସେଠି ଆକାଉଣ୍ଟ ଚେକ୍ କରୁଛୁ ତୋ ନାଁ ଆସିନି ଆଉ ତାପରେ ସରପଞ୍ଚଙ୍କ ମେମ୍ବରକୁ କହିଲାକୁ କହୁଛନ୍ତି ତମେ ହାଟଡ଼ି ଫାଟଡ଼ି ଯଅ ଏ ଖରାରେ ଆମେ ଗରିବ ଲୋକ ପଇସା ପତ୍ର ସେନା ପାଇନି ଆମେ ଯିମୁ ହାଟଡ଼ି ଯିମୁ ବ୍ୟାଙ୍କକୁ ଯିମୁ ଯାଇପାରୁନୁ ଚାଉଳ ଗଣ୍ଡେ ବି ଠିକ୍ସେ ପାଇପାରୁନୁ ମୋର 6-7 ଜଣ ପରିବାର ମୁଁ 3 ଜଣର ଜମା ପାଇବି ଆଉ 3 ଜଣ କୁଆଡ଼େ ଯିମୁ ଘର ନସରିପାରୁ ଭିଡ଼ିଓ କ'ଣ 3 ଥର କହନି ଅନୁସରଣ କହନି କହିଲେ ହଁ ମୁଁ ଦେମୁ ଏପର୍ଯ୍ୟନ୍ତ ପଇସାଟା ଆମେ ପାଇପାରିନୁ ଆଉ ଯେଉଁ ଚାଉଳ ପଇସା ଆସୁଛି ସେ ସବୁ ସରପଞ୍ଚର ସରପଞ୍ଚ ଆମକୁ ଦେଉନାହାନ୍ତି ଠିକ୍ର ମୁଁ ସେଥିପାଇଁ ବିଷ ଧରୁଛି ଆଜି ପିଇକି ମରିମି ଏଇଠି ଭତ୍ତା ଯେଉଁ ଆକାଉଣ୍ଟ ହେବା ଦିନଠୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି ଭତ୍ତା ତାଙ୍କ ଆକାଉଣ୍ଟ ଠିକ୍ସେ ଆସିପାରୁନି ଏ ବାବଦରେ ଆମେ ଭିଡ଼ିଓକୁ ଜଣେଇଛୁ ଲୋକମାନେ ଆସିକି ବାରମ୍ବାର ଆସିକି ଆମ ପାଖରେ ଅଭିଯୋଗ ଜଣାଉଛନ୍ତି ତଥାପି ପଞ୍ଚାୟତରେ ବସିକି ରହୁଛନ୍ତି ତାଙ୍କ ଅସୁବିଧା ଦୁଃଖ ଦେଖି ଆମକୁ ବହୁତ ଦୁଃଖ ଲାଗୁଛି ଏ ବାବଦରେ ପ୍ରଶାସନ ଅଧିକାରୀମାନଙ୍କୁ ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟକ୍ରମ ସେ ହାତକୁ ନେଇନାହାନ୍ତି ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ ମେଟ୍ରୋ ଟିଭି ଓଡ଼ିଶା ପ୍ରିପେୟାର ୟୋର ପ୍ରେସିୟସ୍ ୱେଡିଂ ମୋମେଣ୍ଟସ୍ ୱି ହାଭ୍ ବ୍ୟାଙ୍କ୍ୱେଟ୍ ହଲ୍ସ for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.